ଏମିତି ଆଜ୍ଞା 10 ଜଣଙ୍କ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ 10 ଜଣ କେବେ ଆଜ୍ଞା ଅପବିତ୍ର ହୁଅନ୍ତି ନାହିଁ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଏମିତି ଏ ସଂସାରରେ କେଉଁ 10 ଜଣ ଅଛନ୍ତି ଯେ ସେମାନେ କୌଣସି ସମୟରେ ଅପବିତ୍ର ହୁଅନ୍ତି ନାହିଁ? ନିଶ୍ଚିତ ଭାବରେ ଆମ ଶାସ୍ତ୍ରରେ ଏ କଥା ପ୍ରମାଣ ଅଛି, ଏମିତି 10 ଜଣ ଅଛନ୍ତି ଯେଉଁମାନେ କି କେବେ ଅପବିତ୍ର ହୁଅନ୍ତି ନାହିଁ। ଆସନ୍ତୁ ଜାଣିବା ପ୍ରକୃତରେ ପୁରାଣ ରହସ୍ୟ ମାଧ୍ୟମରେ ଏମିତି ଆଜ୍ଞା କେଉଁ 10 ଜଣ ଅଛନ୍ତି ଯେଉଁମାନେ କି ଆଜ୍ଞା ଅପବିତ୍ର ହୁଅନ୍ତି ନାହିଁ। ତେବେ ଇଏ ପୁରାଣ ରହସ୍ୟ ମାଧ୍ୟମରେ କେଉଁ ପୁରାଣର ପ୍ରମାଣ ଅନୁସାରେ ଆପଣମାନଙ୍କ ଆଗରେ ମୁଁ ଏ କଥା ଉପସ୍ଥାପନ କରିବାକୁ ଯାଉଛି? ଆଜ୍ଞା ନୃସିଂହ ପୁରାଣ ପୀତାମ୍ବର ଦାସ ପ୍ରମାଣ ଦେଇଛନ୍ତି, ଏମିତି ଆଜ୍ଞା 10 ଜଣ ଯେଉଁମାନେ କେବେ ଅପବିତ୍ର ହୁଅନ୍ତି ନାହିଁ। ପ୍ରଥମରେ ହେଲେ ଆଜ୍ଞା ମରୁତ। ମରୁତ ବୋଇଲେ ଆଜ୍ଞା ପବନ। ପବନ ଯେତେବେଳେ ବହି ଚାଲିଛି ଆଜ୍ଞା ଇଏ ସଂସାରରେ, କେଉଁଠି ଆଜ୍ଞା ନାଳ ନର୍ଦ୍ଦମାକୁ ସ୍ପର୍ଶ କରି ଯାଉଛି, ଗୋଟାଏ ଜାଗାରେ ଶବଟେ ପଡ଼ିଛି, ସେ ଶବକୁ ମଧ୍ୟ ସ୍ପର୍ଶ କରି ଯାଉଛି ଆଜ୍ଞା ପବନ। ତେଣୁ ଦେବସ୍ଥାନରେ ଆଜ୍ଞା ଦେବତାଙ୍କୁ ମଧ୍ୟ ସ୍ପର୍ଶ କରି ଯାଉଛି, ସୁନ୍ଦର ପୁଷ୍ପକୁ ମଧ୍ୟ ସ୍ପର୍ଶ ଦେଇଯାଉଛି। ତେଣୁ ପବନ କୌଣସି ସମୟରେ ଆପଣମାନେ ଯାହାକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛନ୍ତି, ତେଣୁ ଆଜ୍ଞା ପବନ କେବେ ଅପବିତ୍ର ହୁଅନ୍ତି ନାହିଁ। ଆପଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଜ୍ଞା, ସେଇ ପବନ ସାହାଯ୍ୟରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସିଏ ମଧ୍ୟ ପବିତ୍ରତା ହେଉଛି। ତେଣୁ ପବନ କେବେ ଅପବିତ୍ର ହୁଅନ୍ତି ନାହିଁ। ଦ୍ୱିତୀୟରେ ହେଲେ ଆଜ୍ଞା ମକ୍ଷିକା। ମକ୍ଷିକା ବୋଇଲେ ଆଜ୍ଞା ମାଛି, ମଧୁମକ୍ଷିକା ହୋଇପାରନ୍ତି। ତେବେ ମଧୁମକ୍ଷିକା କଥା ଯଦି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି, ମଧୁମକ୍ଷିକା ନିଜ ଶୁଣ୍ଢରେ ମଧୁ ସଂଗ୍ରହ କରି ଏ ଫୁଲରୁ ସେ ଫୁଲକୁ ଯାଇ ମଧୁ ସଂଗ୍ରହ କରି ତା ବସାରେ ଆଜ୍ଞା ସାଇତି ରଖୁଛି। ତେଣୁ ଯେତେବେଳେ ପଞ୍ଚାମୃତ ଆପଣମାନେ କରୁଛନ୍ତି, ଘୃତ ମଧୁ ଇତ୍ୟାଦି ସଂଯୋଗ କରି ଯେଉଁ ପଞ୍ଚାମୃତ ନନା ଗୋସାଇ ବ୍ରାହ୍ମଣ ଗୋସାଇ ପ୍ରସ୍ତୁତ କରୁଛନ୍ତି, ମହୁ ସେଥିରେ ଆଜ୍ଞା ପଡୁଛି। ଦେବସେବାରେ ଆଜ୍ଞା ପ୍ରଭୁଙ୍କ ସେବାରେ ମଧ୍ୟ ମହୁ ଲାଗୁଛି। ମହୁ ହେଉଛି ଅମୃତ ମଧ୍ୟରେ ଇଏ ଗୋଟିଏ ଅମୃତ। ପଞ୍ଚାମୃତରେ ମଧ୍ୟ ମଧୁ ସଂଯୋଗ ହେଉଛି। ତେଣୁ ଇଏ ମଧୁମକ୍ଷିକା ଦ୍ୱାରା ଯେଉଁ ମହୁ ସଂଗ୍ରହ କରାଯାଉଛି, ସିଏ କେବେ ଅପବିତ୍ର ନୁହନ୍ତି। ତା ଛଡ଼ା ମାଛିଟେ ଆପଣଙ୍କ ଖାଦ୍ୟରେ ବସୁଛି, କେତେବେଳେ ଠାକୁରଙ୍କ ଭୋଗରେ ଯାଇ ବସୁଛି, ପବିତ୍ର ସ୍ଥାନରେ ବସୁଛି, ନାଳ ନର୍ଦ୍ଦମାରେ ବସୁଛି। ତେଣୁ ସିଏ ମଧ୍ୟ ମକ୍ଷିକାକୁ କୁହାଯାଇଛି କେବେ ସେ ଅପବିତ୍ର ନୁହନ୍ତି। ଆପଣଙ୍କ ଖାଦ୍ୟରେ ଯଦିଓ ଭୁଲବଶତଃ ଗୋଟାଏ ମକ୍ଷିକାଟେ ବସିଗଲା, ଆପଣ କ'ଣ ଖାଦ୍ୟଟାକୁ ଫିଙ୍ଗି ଦେଉଛନ୍ତି? ଦେବତାଙ୍କ ନିକଟରେ ଭୋଗରେ ମଧ୍ୟ ମକ୍ଷିକା କେତେବେଳେ ବସି ଯାଉଛି, ମାଛିଟେ ବସି ଯାଉଛି, ସିଏ ମଧ୍ୟ ମାରା ହଉନାହିଁ। ତେବେ ମକ୍ଷିକା କୌଣସି ପ୍ରକାର ଅପବିତ୍ର ହୁଅନ୍ତି ନାହିଁ। ତୃତୀୟରେ ହେଲେ ବାଳା, ବାଳକ, ଛୋଟିଆ ପିଲାଟି ଯେଉଁ ଅମୃତ ବଚନ କହୁଛି ବା ପାଟିରୁ ଲାଳକ୍ଷରଣ ହଉଛି, ଛୋଟିଆ ପିଲା କେବେ ଅପବିତ୍ର ନୁହନ୍ତି। ସେ ଅଜ୍ଞାନରେ ଅଛନ୍ତି, ପ୍ରକୃତରେ ଛୋଟିଆ ପିଲା ଅପବିତ୍ର ହୁଅନ୍ତି ନାହିଁ। ଦେବସ୍ଥାନ, ଦେବସ୍ଥାନଟା କେବେ ଅପବିତ୍ର ନୁହେଁ। ଦେବତା ସେବା କରିବାକୁ ଯେତେବେଳେ ଯାଉଛନ୍ତି ଆଜ୍ଞା, ଦେବତା ନନା ଗୋସାଇ ଯାଉଛନ୍ତି, ବ୍ରାହ୍ମଣ ଗୋସାଇ ଯାଉଛନ୍ତି ଦେବାଙ୍କୁ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। ଜଣେ ଚଣ୍ଡାଳ ଯାଉଛି ଆଜ୍ଞା ଦେବତାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଉଛି, ଜଣେ ହୁଏତ ଆଉ କିଏ ଯାଉଛି ଆଜ୍ଞା ଦେବତାଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ଯାଉଛନ୍ତି, ସାଦରେ ଦେବତାଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଜ୍ଞା, ପ୍ରଣାମ କରୁଛନ୍ତି। ତେଣୁ ଦେବସ୍ଥାନ ମନ୍ଦିର ବା ଦେବତା ଯେଉଁଠି ଅଛନ୍ତି, ଦେବତା ପବିତ୍ର ଏବଂ ଦେବସ୍ଥାନ ମଧ୍ୟ ପବିତ୍ର। ତେଣୁ ସେମାନେ କେବେ ଅପବିତ୍ର ହୁଅନ୍ତି ନାହିଁ। ଜଣେ ଆଜ୍ଞା ଚଣ୍ଡାଳ କ'ଣ ଚାଲିଗଲା ପରେ ସେ ଦେବସ୍ଥାନଟି କେବେ ଅପବିତ୍ର ହୋଇଯାଏ? ସେ କଥା କେବେ ହୁଏ ନା। ଯୋଉଠି ଦେବତା ଅଛନ୍ତି, ସେ ଦେବତା ପବିତ୍ର ହବା ସଙ୍ଗେ ସଙ୍ଗେ ଦେବସ୍ଥାନଟି ମଧ୍ୟ ଆଜ୍ଞା ପବିତ୍ର। ତେଣିକି ଆଜ୍ଞା ଅଗ୍ନି, ଅଗ୍ନି ମଧ୍ୟ କୌଣସି ସମୟରେ ଅପବିତ୍ର ହୁଅନ୍ତି ନାହିଁ। ଆପଣ କହିବେ, ଅଗ୍ନି କେମିତି ଅପବିତ୍ର ହୁଅନ୍ତି ନାହିଁ? ନା, ଅଗ୍ନି ଯେ ସନେ ସର୍ବ ଖାଇ ଆହାରି ଭଲ ମନ୍ଦ ନାହିଁ। ଅଗ୍ନି ଆଜ୍ଞା ସର୍ବଗ୍ରାସୀ, ଅଗ୍ନିରେ ଘୃତ ପ୍ରଦାନ କରାଯାଉଛି। ଅଗ୍ନି ଆଜ୍ଞା ସର୍ବଗ୍ରାସୀ। ଯେତେବେଳେ ଅଗ୍ନି ଯେଉଁଠି ଲାଗିବ, ଅଗ୍ନି ସଂଯୋଗ ହେଇଯିବ, ସେ କାହାକୁ ବାଛ ବିଚାର କରିବ ନାହିଁ। ଅଗ୍ନି ଆଜ୍ଞା ସଦାବେଳେ ପବିତ୍ରତା ହୋଇ ରହିଥାଏ। ତେଣୁ ଅଗ୍ନି ହେଲେ ପବିତ୍ର। ଆଜ୍ଞା ଗାଭୀ ଗୋମାତା ଭାବରେ ଆମେ ଯାହାଙ୍କୁ ପୂଜନ କରୁଛୁ, ବାଛୁରୀଟେ ଯାଉଛି ଆଜ୍ଞା, ଗୋଦହନ କରିବା ସମୟରେ ପ୍ରଥମେ ବାଛୁରୀଟାକୁ ଛଡ଼ା ଯାଉଛି ଆଜ୍ଞା। ସିଏ ମା ନିକଟରୁ କ୍ଷୀର ପାନ କରୁଛି ବା ସ୍ତନ୍ୟ ପାନ କରୁଛି, କଲା ପରେ ଯାଇ ଆପଣ ଗୋଦହନ କରୁଛନ୍ତି। ଗୋଦହନ କରିବା ସମୟରେ ସେ କ୍ଷୀର ଯାଇ ଆଜ୍ଞା ଦେବତାଙ୍କ ଠେଇଁ ଲାଗୁଛି, ପଞ୍ଚାମୃତରେ ଲାଗୁଛି, ଦେବଦେବ ମହାଦେବଙ୍କ ନିକଟରେ କ୍ଷୀର ମଧ୍ୟ ଢଳା ଯାଉଛି। ତେବେ ସିଏ ହେଉଛି ପବିତ୍ର। କ୍ଷୀରଟି କେତେବେଳେ ଅପବିତ୍ର ହୁଏ ନା, ତାହା ଗୋମାତାଙ୍କ ନିକଟରୁ ସଂଗ୍ରହ ହୋଇଥାଏ। ତେଣୁ ଆଜ୍ଞା ଗାଭୀ ବୋଇଲେ ଗୋମାତା, ଗୋମାତା ମଧ୍ୟ ସଦା ସର୍ବଦା ପବିତ୍ରତା ଭାବରେ ରହନ୍ତି। ଗୋମାତା ହେଲେ ପବିତ୍ର। ତେଣିକି ଆଜ୍ଞା ସୁବର୍ଣ୍ଣ, ସୁବର୍ଣ୍ଣ ଗୋଟିଏ ଧାତୁ। ଏ ଅଷ୍ଟଧାତୁ ମଧ୍ୟରେ ସୁବର୍ଣ୍ଣର ସ୍ଥାନ ହେଉଛି ଆଜ୍ଞା ସ୍ୱତନ୍ତ୍ର। ତେଣୁ ସୁବର୍ଣ୍ଣ ବିଭିନ୍ନ ପୂଜା କର୍ମରେ, ବେଦ ବିଧାନ କର୍ମରେ, ଯଜ୍ଞ କର୍ମରେ ସୁବର୍ଣ୍ଣଙ୍କୁ ଆଜ୍ଞା ପ୍ରାଧାନ୍ୟ ଦିଆଯାଉଛି। ସୁବର୍ଣ୍ଣ ହେଉଛି ପବିତ୍ର। କୌଣସି ଦିନ ସୁବର୍ଣ୍ଣଟା ଅପବିତ୍ର ନୁହଁ। ତେଣିକି ଆଜ୍ଞା ବହୁଥିବା ନଦୀ, ଜଣେ ନଦୀଟା ଖରସ୍ରୋତା ନଦୀ, ଇଏ ମଧ୍ୟ ପବିତ୍ର। ଯେତେବେଳେ ଖରସ୍ରୋତା ନଦୀଟା ଆଜ୍ଞା ବହି ଯାଉଛି, ସେ ବହି ଯାଉଥିବା ନଦୀର ପାଣିକୁ ଆପଣ ସଂଗ୍ରହ କରି ଦେବାର୍ଚ୍ଚନ ପୂଜା କରିପାରିବେ। କେତେ ଅପରିଷ୍କାର ମଧ୍ୟ ସେ ନଦୀ ପାଣିରେ ଭାସି ଯାଉଛି ସତ୍ୟ, କିନ୍ତୁ ବହୁଥିବା ନଦୀ ଆଜ୍ଞା ସିଏ ପାଣି କେବେ ଅପବିତ୍ର ହୁଏ ନା। ବହନ୍ତା ନଦୀର ପାଣି ନିଶ୍ଚିତ ଭାବରେ ଗଙ୍ଗା ଜଳ ପରି, ଯେମିତି ଗଙ୍ଗା ନଦୀ ବହି ଯାଉଛି ତାର ଜଳ ପବିତ୍ର, ସେମିତି ବହନ୍ତା ନଦୀର ପାଣି ଗଙ୍ଗା ଜଳ ଭଳି ସ୍ୱତନ୍ତ୍ର ଆଜ୍ଞା ସର୍ବଦା ପବିତ୍ର। ତାକୁ ପୂଜା କର୍ମରେ ଲାଗିବା ଛଡ଼ା ସମସ୍ତ ଦେବାର୍ଚ୍ଚନ କର୍ମରେ, ଦେବତାଙ୍କ ସେବାରେ ମଧ୍ୟ ତାକୁ ନିୟୋଜିତ କରାଯାଏ। ବହନ୍ତା ନଦୀର ପାଣିଟା ଆଜ୍ଞା ପବିତ୍ର। ଆଉ ପବିତ୍ର ଆଜ୍ଞା ଗୋଟିଏ କିଏ ନା ଆଉ ଜଣେ ପବିତ୍ର ହେଲେ ଆଜ୍ଞା ବିପ୍ର। ଆପଣ କହିବେ ବିପ୍ର କିଏ? ନା ଜନ୍ମନି ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବତି ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ଜନ୍ମରୁ ବ୍ରାହ୍ମଣ ଶୂଦ୍ର ଅବସ୍ଥାରେ ଥାନ୍ତି। ସଂସ୍କାର କର୍ମ ଯେତେବେଳେ ହୁଏ, ବ୍ରତୋପନୟନ ହୁଏ, ସେତେବେଳେ ଆଜ୍ଞା ଦ୍ୱିଜ ହୁଅନ୍ତି। ଦୁଇଥର ଜନ୍ମ ହେଇଥିବାରୁ ଆଜ୍ଞା ଦ୍ୱିଜ। ଖାଲି ଏତିକି ନୁହେଁ, ବେଦଭ୍ୟାସ ଭବତି ବିପ୍ର। ଯେତେବେଳେ ବେଦଭ୍ୟାସ କରନ୍ତି, ଚାରି ବେଦକୁ ଯେତେବେଳେ ଋକ୍ ଯଦୁ ସାମ ଅଥର୍ବ, ଯେତେବେଳେ ଏ ବେଦକୁ ବ୍ରାହ୍ମଣ ଆଜ୍ଞା ଅଭ୍ୟାସ କରନ୍ତି, ସେତେବେଳେ ସେ ବିପ୍ର ପଦବାଚ୍ୟ ହୁଅନ୍ତି। ତେଣୁ ବିପ୍ର ଯିଏ ଦେବ ସେବାରେ ଲାଗୁଛନ୍ତି, ଠାକୁରଙ୍କ ଠେଇଁ ଆଜ୍ଞା ଯାଇ ଯେତେବେଳେ ସେବା ଅର୍ଚ୍ଚନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସେ ମଧ୍ୟ ସଦା ସର୍ବଦା ପବିତ୍ର। ସେ କାୟା ସିଦ୍ଧି କରିଥାନ୍ତି, ତାଙ୍କ କାୟାଟି ମଧ୍ୟ ପବିତ୍ର। ତେଣୁ ତାଙ୍କ ନିକଟରୁ ତାଙ୍କର ପଦକୁ ସ୍ପର୍ଶ କରି ଆଶୀର୍ବାଦ ନେବା ଏକାନ୍ତ ବାଞ୍ଛନୀୟ। ତେବେ ଇଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ କଥାବସ୍ତୁ ଶ୍ରବଣ କଲେ, ଇଏ ସଂସାରରେ ଏମିତି ଆଜ୍ଞା 10 ଜଣ ଅଛନ୍ତି, ଯେଉଁ 10 ଜଣ ସଦା ସର୍ବଦା ପବିତ୍ରତା ଅବସ୍ଥାରେ ରହିଥାନ୍ତି। ସେ କଥା ମୁଁ ନୃସିଂହ ପୁରାଣରୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ପୀତାମ୍ବର ଦାସ ଯାହାକୁ ରଚନା କରିଛନ୍ତି, ସୁନ୍ଦର କଥା, ସୁନ୍ଦର ଜ୍ଞାନ କଥା ଉପସ୍ଥାପନ କରିଛନ୍ତି ଆଜ୍ଞା ନୃସିଂହ ପୁରାଣ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।